ଫ୍ରେଣ୍ଡସ୍, ଆପଣମାନେ ଜାଣି ସାରିଥିବେ, ଆଜି ଦଶମ ଶ୍ରେଣୀ ପରୀକ୍ଷାଫଳ, ମେଟ୍ରିକ୍ ପରୀକ୍ଷାଫଳ ବାହାରିବ। ତେବେ ଆପଣ ଘରେ ରହି ଆପଣଙ୍କ ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ବର୍ଣ୍ଣନା କରିବି। ତେଣୁ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ ଭିଜିଟ୍ କରିଥିଲେ ରେଡ଼୍ ଘଣ୍ଟି ଆଇଟମ୍ ଦବେଇ ସେଥିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆପଣ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଥିରେ ଟାଇପ୍ କରନ୍ତୁ bseodisha.ac.in, ଏହିପରି ଯେପରି ମୁଁ କ୍ଲିକ୍ କଲି। ତାପରେ ସେଥିରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଏମିତି ଓପନ୍ ହେଇଯିବ, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଥମେ ଏହାକୁ ଡେସ୍କଟପ୍ ମୋଡ଼୍ରେ କରିଦେବେ, ଥ୍ରୀ ଡଟ୍ରେ କୋଣରେ କ୍ଲିକ୍ କରି। ଏହାପରେ ଆପଣ ତିନୋଟି ଲାଇନ୍ ଯେ ଦେଖାଯାଉଛି ଆପଣଙ୍କର ଲୋଗୋ ତଳେ, board of secondary BSE logo ତଳେ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ରେଜଲ୍ଟ ଲେଖା ଆସିବ, ଯାହାକି ଲାଷ୍ଟ ସେକେଣ୍ଡ ଅପସନ୍ ରେଜଲ୍ଟ, ରେଜଲ୍ଟ ଲେଖା ଆସିବ। ରେଜଲ୍ଟରେ କ୍ଲିକ୍ କରିବେ ଆପଣ। ରେଜଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀର ରେଜଲ୍ଟ ପେଜ୍କୁ ଆସିଯିବେ। ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଥିରେ ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ମାନେ ଆଜି ସନ୍ଧ୍ୟା 6ଟାରେ, ଟପ୍ ଅପସନ୍ରେ ଆପଣଙ୍କୁ ବିଏସ୍ଇ ରେଜଲ୍ଟ ଅପସନ୍ ଦେଖାଯିବ। ବର୍ତ୍ତମାନ ବାହାରି ନାହିଁ, ତେଣୁ ସେଠାରେ ଅପସନ୍ ଦେଖାଯାଉ ନାହିଁ। ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିଯିବ 6ଟା ସୁଦ୍ଧା, ତେଣୁ ଏ ସାଇଟ୍ରେ ପ୍ରଥମେ ଅପଡ଼େଟ୍ ହେଇଯିବ। ତେବେ ଏଥିରେ ତ 2021 ପାଇଁ ରେଜଲ୍ଟ ଆସିନାହିଁ ଏଯାଏଁ, ତେବେ କେମିତି ଚେକ୍ କରିବା? ତ ମୁଁ 2020ରେ ରେଜଲ୍ଟ ଚେକ୍ କରିକି ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଆପଣ ଦେଖିପାରୁଥିବେ ଅପସନ୍, ଆନୁଆଲ୍ ଏକ୍ଜାମ୍ ଅପସନ୍, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ପେଜ୍କୁ ନେଇ ଆସିବ, ଯେଉଁଥିରେ ଆପଣଙ୍କର ଏଣ୍ଟର ରୋଲ୍ ନମ୍ବର ଆଉ ଏଣ୍ଟର ନେମ୍। ତେଣୁ ରୋଲ୍ ନମ୍ବର ତ ଆପଣଙ୍କୁ ଏଯାଏଁ ମିଳିନଥିବ, ତେଣୁ ଆପଣ ନାମ ଡାଇଲ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ମୁଁ ନାମ ଗୋଟିଏ ଡାଇଲ୍ କଲି, ଧନଞ୍ଜୟ ମାଝୀ। ତାପରେ ଗୋରେ କ୍ଲିକ୍ କଲି। ତେଣୁ ଯେତେ ଧନଞ୍ଜୟ ମାଝୀ ଅଛନ୍ତି, ସମସ୍ତଙ୍କର ନାମ ଆସିଯିବ। ତେଣୁ ଆପଣଙ୍କର ଫାଦର ନେମ୍ ଚେକ୍ କରିବେ। ଫାଦର ନାମ ଅନୁସାରେ ଆପଣ କ୍ଲିକ୍ କରିବେ ଆପଣଙ୍କ ନାମ। ତାପରେ ରୋଲ୍ ନମ୍ବର ସାଇଡ଼୍ରେ ଦେଖାଯିବ। ତାପରେ ଗେଟ୍ ଅପସନ୍ରେ କ୍ଲିକ୍ କରିବେ। ଗେଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ, ସବଜେକ୍ଟ ୱାଇଜ୍ ରେଜଲ୍ଟ, କେଉଁଥିରେ କେତେ ମାର୍କ ରହିଛି, ତାହା ବାହାରି ଆସିବ। ଏମିତି ଆପଣ ମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ।